ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୁଶଳା ପଞ୍ଚାୟତରେ ମା ରାମଚଣ୍ଡୀଙ୍କ ପୂଜା କରାଯାଇଛି। ଅନୁଗୁଳ ଜିଲ୍ଲାର ବିଖ୍ୟାତ ଠାକୁରାଣୀ ରୂପରେ ପୂଜା ପାଇ ଆସୁଛନ୍ତି ମା ରାମଚଣ୍ଡୀ। ବ୍ରିଟିଶ ଅମଳରୁ ପୂଜା ପାଇ ଆସୁଥିବା କୁଶଳା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୂଜାରେ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗେ। କରୋନା ମହାମାରୀ କଟକଣା ନିୟମକୁ ମାନି ବିନା ଭକ୍ତରେ ମନ୍ଦିରରେ ଗତ ବୁଧବାର ଦିନ ପୂଜା କରାଯାଇଥିଲା। ମନସ୍କାମନା ପୂରଣ ହେଲେ ଭକ୍ତମାନେ ମାନସିକ ପୂରଣ କରିବା ସହିତ ପୂଜାରେ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ହେଲେ ମନ୍ଦିର ସେଦିନ ଭକ୍ତ ଶୂନ୍ୟ ଦେଖିବାକୁ ମିଳିଥିଲା। କରୋନା ମହାମାରୀ କଟକଣା ନିୟମ ଅନୁଯାୟୀ ଠାକୁରାଣୀଙ୍କ ପୀଠରେ ମାଙ୍କ ବିଧିବିଧାନ ଅନୁଯାୟୀ ପୂଜାପାଠ କରାଯାଇଥିଲା। କୌଣସି ଭକ୍ତଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯିବା ପାଇଁ ନିଷେଧ କରାଯାଇଥିଲା। ସ୍ଥାନୀୟ ପ୍ରଶାସନ ପକ୍ଷରୁ ମନ୍ଦିର ଭିତରକୁ ନ ଯିବା ପାଇଁ ମନ୍ଦିର ସମ୍ମୁଖରେ ବ୍ୟାରିକେଡ୍ର ସୁବିଧା ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଥିଲା। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।